ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲ୍ କ୍ରିପି କ୍ଲାଉଡ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭୟାନକ କାହାଣୀ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ହିଁ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମେରିକାର ଫରେଷ୍ଟ ରେଞ୍ଜରଙ୍କ ସହ ଘଟିଥିବା କିଛି ସତ ଓ ଭୟାନକ କାହାଣୀ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଫରେଷ୍ଟ ରେଞ୍ଜର କ'ଣ ଓ ତାଙ୍କ କାମ କ'ଣ। ଯେମିତି ଆମ ଇଣ୍ଡିଆରେ ଦୁଦୁଆ ନ୍ୟାସନାଲ୍ ପାର୍କ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଆହୁରି ବି ବହୁତ ନ୍ୟାସନାଲ୍ ପାର୍କ ଅଛି ଯେଉଁଠିକୁ ଦେଶ ସାରାର ଲୋକ କ୍ୟାମ୍ପିଂ କରିବାକୁ ଯାଆନ୍ତି ବା ସଫାରି ଡ୍ରାଇଭ୍ କରିବାକୁ ଯାଆନ୍ତି। ସେହିଭଳି ଆମେରିକା, କାନାଡ଼ା ଓ ବାକି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ବହୁତ ବଡ଼ ବଡ଼ ନ୍ୟାସନାଲ୍ ପାର୍କ ଅଛି। ନ୍ୟାସନାଲ୍ ପାର୍କ ଗୁଡ଼ିକ ବଡ଼ ବଡ଼ ପର୍ବତ ଓ ଘନ ଜଙ୍ଗଲ ଦ୍ୱାରା ଘେରି ରହିଥାଏ। ଆଉ ସେ ନ୍ୟାସନାଲ୍ ପାର୍କକୁ ଆସିଥିବା ଲୋକମାନଙ୍କର ସେଫ୍ଟିରେ ଧ୍ୟାନ ରଖିବା ଫରେଷ୍ଟ ରେଞ୍ଜର ମାନଙ୍କର ଦାୟିତ୍ୱ। ଯଦି କେଉଁ କ୍ୟାମ୍ପର କି ହାଇକର ଜଙ୍ଗଲରେ ହଜିଯାଏ ବା ତାଙ୍କର କିଛି ଅସୁବିଧା ହୋଇଯାଏ ତ ଫରେଷ୍ଟ ରେଞ୍ଜର ସେମାନଙ୍କୁ ସାହାଯ୍ୟ କରନ୍ତି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଏକ କଥା କହିବାକୁ ଚାହିଁବି କି ଆମେରିକାର ନ୍ୟାସନାଲ୍ ପାର୍କରେ କିଛି ଅଧିକ ହିଁ ଅଜବ ପ୍ରକାରର ଘଟଣା ଘଟୁଛି। ଯେମିତିକି ୟୁଏଫଓକୁ ଦେଖିବା, ବିଗଫୁଟ୍କୁ ଦେଖିବା, ଆଉ ସେ ନ୍ୟାସନାଲ୍ ପାର୍କକୁ ଯାଉଥିବା ଲୋକ ବହୁତ ରହସ୍ୟମୟ ଟାଇପ୍ରେ ଗାୟବ ହୋଇଯିବା। ଏହିଭଳି ଘଟଣା ଆମେରିକା ନ୍ୟାସନାଲ୍ ପାର୍କରେ ଏବେ ବି ଘଟୁଛି। ଏହାଛଡ଼ା ଆମେରିକାର ଏକ ପୋଲିସ ଅଫିସର ଯାହାଙ୍କ ନାଁ ଡେଭିଡ୍, ସେ ଜଙ୍ଗଲରେ ହେଉଥିବା ଅଜବ ଘଟଣା ଉପରେ ତଦନ୍ତ କରି ଏକ ବହି ଲେଖିଛନ୍ତି ଯାହାର ନାଁ ମିସିଂ 411। ଆପଣମାନେ ଯଦି ଚାହିଁବେ ଏହି ବହିଟିକୁ ପଢ଼ିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ଜଙ୍ଗଲରେ ଘଟୁଥିବା ଏହିଭଳି ଘଟଣାର ଭଲ ନଲେଜ ମିଳିପାରିବ। ଛାଡ଼, ଆଜି ମୁଁ ଆପଣମାନଙ୍କୁ ଆମେରିକା ନ୍ୟାସନାଲ୍ ପାର୍କରେ ଏଜ୍ ଏ ଫରେଷ୍ଟ ରେଞ୍ଜର କାମ କରୁଥିବା ଅଫିସର ଓ ତାଙ୍କ ସହ ଘଟିଥିବା ଏକ ଘଟଣା କହିବି। ଏହି ଘଟଣାଟି ବହୁତ ରହସ୍ୟମୟ ଓ ଭୟଙ୍କର ଅଟେ। ଆଉ ଏକ କଥା, ମୁଁ ଏହି ଷ୍ଟୋରିଟିକୁ ରେଡିଟ୍ରୁ ନେଇଛି। ଏହି ଘଟଣାଟି କାର୍ଲେଜ୍ ନାମକ ଜଣେ ବ୍ୟକ୍ତି ରେଡିଟ୍ରେ ପୋଷ୍ଟ କରିଥିଲେ। ତ ଆଗକୁ କାହାଣୀ ମୁଁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ମୋ ନାଁ କାର୍ଲ, ଆଉ ଆଜି ମୁଁ ମୋ ସହିତ ଘଟିଥିବା ଏକ ଭୟାନକ ଘଟଣା କହିବାକୁ ଯାଉଛି। ଏହି ଘଟଣାଟି ମୋ ସହ 2001 ମସିହାରେ ଘଟିଥିଲା। କଥା ଏଇଆ କି ମୁଁ ନ୍ୟୁ ଜର୍ସି ଆଟଲାଣ୍ଟିକା ସିଟିରେ ଏଜ୍ ଏ ପୋଲିସ ଅଫିସର 18 ବର୍ଷ କାମ କରିଛି। କିନ୍ତୁ ପ୍ରକୃତିକୁ ବହୁତ ଭଲ ପାଉଥିବା ଯୋଗୁଁ ମୁଁ ପୋଲିସର ସେ ଚାକିରି ଛାଡ଼ିଦେଲି। ପୋଲିସର ସେ ଚାକିରି ଛାଡ଼ିବା ପରେ ମୁଁ ଆଡିରନ୍ଡାକ୍ସ ପାର୍କରେ ଏଜ୍ ଏ ପାର୍କ ରେଞ୍ଜର ଚାକିରି କଲି। ଆଡିରନ୍ଡାକ୍ସ ପାର୍କ ଗୋଟେ ବହୁତ ବଡ଼ ଷ୍ଟେଟ୍ ପାର୍କ, ଯାହାକି ଜଙ୍ଗଲ ଆଉ ପାହାଡ଼ ଦ୍ୱାରା ଆବୃତ। ସେ ପାର୍କରେ କାମ କଲାବେଳେ ମୁଁ ସେଠାରେ ଥିବା ଆପାର୍ଟମେଣ୍ଟରେ ମୋ ବାକି ସାଙ୍ଗ ପାର୍କ ରେଞ୍ଜର ମାନଙ୍କ ସହ ରହୁଥିଲି। ସେଠାରେ ରହିବା ବେଳେ ଜୋ ନାମକ ଜଣେ ଫରେଷ୍ଟ ରେଞ୍ଜର ସହ ମୋର ଦେଖା ହୋଇଥିଲା, ଯିଏକି 20 ବର୍ଷ ହେବ ସେହି ପାର୍କରେ ଫରେଷ୍ଟ ରେଞ୍ଜର ଜବ୍ କରିଥିଲା। ସେ ବହୁତ ଭଲ ମଣିଷଟିଏ ଥିଲା, ଆଉ ତାର ମୋର ଭଲ ସାଙ୍ଗ ବି ହେଇଯାଇଥିଲୁ। ଆମେ ସବୁବେଳେ ଖାଲି ଟାଇମ୍ରେ ବସି ମଦ ପିଉ ଆଉ କଥା ହଉ। ପୁଣି ଏହିଭଳି ଥରେ ମୁଁ ଆଉ ଜୋ ବସି ଏକା ସାଙ୍ଗରେ ମଦ ପିଉଥିଲୁ ଆଉ ଏଣୁତେଣୁ କଥା ହେଉଥିଲୁ। ପୁଣି ଅଳ୍ପ ସମୟ ଚୁପ୍ ପରେ ଜୋ ମୋତେ ପଚାରିଲା, କାର୍ଲ, ତୁମେ ଭଗବାନଙ୍କୁ ମାନ? ମୁଁ କାଥୋଲିକ ଖ୍ରୀଷ୍ଟିଆନ ଅଟେ, ସେଥିପାଇଁ ମୁଁ କହିଲି ହଁ ମୁଁ ମାନେ। ମୋ କଥାରେ ଜୋ କହିଲା, ମୁଁ ଭଗବାନଙ୍କ ବିଷୟରେ ତ ବେଶୀ କିଛି ଜାଣିନି, କିନ୍ତୁ ଶୈତାନ ବିଷୟରେ ଜାଣିଛି। ସିଏ ଏହି ଘନ ଜଙ୍ଗଲ ଭିତରେ ରୁହେ ଆଉ ମୁଁ ତାକୁ ଦେଖିଛି। ଜୋର ଏହି କଥା ଶୁଣି ମୋତେ ହସ ଲାଗିଲା। ମୋତେ ଲାଗିଲା ଜୋକୁ ବୋଧେ ଅଧିକ ନିଶା ହୋଇଯାଇଛି। କିନ୍ତୁ ସେତିକି ବେଳେ ସେ ମୋତେ ସିରିୟସ୍ ହେଇ ଅନାଇଲା। ତାକୁ ଏତେ ସିରିୟସ୍ ଦେଖି ମୋ ହସ ଗାୟବ ହେଇଗଲା। ପୁଣି ଜୋ ମୋତେ କହିଲା, ତୋତେ ମୋ କଥା ମିଛ ଲାଗୁଥାଇପାରେ, କିନ୍ତୁ ଗୋଟିଏ ଦିନ ଏପରି ଆସିବ
ସେ ଶୈତାନ ସହ ତୋର ନିହାତି ଭେଟ ହେବ, କାହିଁକିନା ଏଠି କାମ କରୁଥିବା ସବୁ ରେଞ୍ଜର ସହ ତାର ଭେଟ ହୋଇଛି। ମୋତେ ଏ କଥାଟି ବହୁତ ଅଜବ ଲାଗିଲା। ତାପରେ ମୁଁ ଭାବିଲି, ମୁଁ ଏଠାକୁ ନୂଆ ଆସିଛି, ବୋଧେ ସେଥିପାଇଁ ଯେଉଁ ମୋତେ ଡରଉଛି। ମୁଁ ତା କଥାରେ ବେଶୀ ଧ୍ୟାନ ଦେଲିନି। ପୁଣି ଦିନ ବିତି ଚାଲିଲା। ଏବେ ମୋତେ ସେଠି କାମ କରିବାକୁ ମଜା ଲାଗୁଥାଏ। ଠିକ୍ ସେବେ 2001 ମସିହା ଅଗଷ୍ଟ ମାସ 1 ରାତିରେ ଆମ ପାଖକୁ ଏକ ଏମର୍ଜେନ୍ସି କଲ୍ ଆସିଲା। ସେଦିନ ପାଗ ବି ଟିକେ ଖରାପ ଥିଲା। ବର୍ଷା ପବନ ସହ ବହୁ ଜୋରରେ ବିଜୁଳି ମାରୁଥିଲା। ସେ କଲ୍ ଏକ କ୍ୟାମ୍ପରର ଥିଲା, ଯିଏକି ଏକା 1 ରାତି କ୍ୟାମ୍ପ କରିବା ପାଇଁ ପାର୍କକୁ ଆସିଥିଲା। ଆପଣଙ୍କୁ ବୋଧେ ବିଶ୍ୱାସ ହେଉନଥିବ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଓଭରନାଇଟ୍ ସୋଲୋ କ୍ୟାମ୍ପ ବର୍ଷାରେ କରିବା ବହୁତ ପସନ୍ଦ। ଛାଡ଼, ସେ କ୍ୟାମ୍ପରଟି ଆମକୁ କହିଲା ତା କ୍ୟାମ୍ପ ବାହାରୁ ଅଜବ ପ୍ରକାରର ଆବାଜ ଆସୁଛି। ଆବାଜ ମାନେ ହୁଇସିଲ୍ ବଜେଇବାର ଆଉ ତା କ୍ୟାମ୍ପ ଚାରିପଟେ ବୁଲିବାର। ସେ ଲୋକଟି ସେ ଆବାଜ ଶୁଣି ବହୁତ ଡରି ଯାଇଥିଲା ଆଉ ଆମକୁ ତା ପାଖକୁ ଡାକୁଥିଲା। ସେ ଲୋକଟିର କଥା ଶୁଣି ଆମକୁ ଏମିତି ଲାଗିଲା କି ସେଠି କେଉଁ ବଡ଼ ଅସୁବିଧା ହେଇନଥିବ, କିନ୍ତୁ ପାର୍କକୁ ଆସୁଥିବା ଲୋକଙ୍କର ସାହାଯ୍ୟ କରିବା ହିଁ ତ ଆମର କାମ। ସେଥିପାଇଁ ମୁଁ ଆଉ ଜୋ ଆମର ସବୁ ସାମଗ୍ରୀ ନେଲୁ ଆଉ ସେ ଲୋକ ବତେଇଥିବା ଲୋକେସନରେ ଯାଇ ପହଞ୍ଚିଗଲୁ। ଗୋଟିଏ ଅଜବ ଜିନିଷ ମୁଁ ସେ ଲୋକେସନରେ ପହଞ୍ଚି ନୋଟିସ୍ କଲି କି ସେ କ୍ୟାମ୍ପରର ଆଖପାଖ ଜଙ୍ଗଲ ପୁରା ଶାନ୍ତ ଥିଲା। ମାନେ ସେଠାର କୀଟପତଙ୍ଗର ବି ଆବାଜ ଶୁଣାଯାଉନଥିଲା। ଏମିତି ତ ବର୍ଷା ହେଲେ କୀଟପତଙ୍ଗଠୁ ଆରମ୍ଭ କରି ବଡ଼ ବଡ଼ ଜୀବଜନ୍ତୁ ମଧ୍ୟ ଆବାଜ କରନ୍ତି, କିନ୍ତୁ ସେଠାରେ ଜଙ୍ଗଲ ପୁରା ଶାନ୍ତ ଥିଲା। ଛାଡ଼, ଯେବେ ଆମେ ଯାଇ ସେ ଲୋକଟି ପାଖରେ ପହଞ୍ଚିଲୁ, ଆମେ ଦେଖିଲୁ ସେ ବହୁତ ଡରି ଯାଇଛି। ଆମେ ସେ ଲୋକଟିକୁ ପଚାରିଲୁ, କ'ଣ ହେଇଛି, ତମେ ଏତେ କାହିଁକି ଡରୁଛ? ତ ସିଏ ଆମକୁ କହିଲା, ମୋ କ୍ୟାମ୍ପ ଚାରିପଟେ କାହାର ଚାଲିବାର ଆଉ ହୁଇସିଲ୍ ବଜାଇବାର ଆବାଜ ଆସୁଛି। ଆମେ ତାକୁ କହିଲୁ, କେଉଁ ଜୀବଜନ୍ତୁ ହେଇଥିବ ଯିଏକି ଏଇ କ୍ୟାମ୍ପ ଚାରିପଟେ ଘୁରୁଥିବ। କିନ୍ତୁ ସେ ଲୋକଟି ଆମକୁ କହିଲା, ସେ କେଉଁ ଜୀବଜନ୍ତୁ ନୁହଁ, ସେ ମଣିଷ ଭଳି ଲାଗୁଥିଲା। ଏମିତି ଲାଗୁଥିଲା କେଉଁ ମଣିଷ 2 ଗୋଡ଼ରେ ମୋ କ୍ୟାମ୍ପ ଚାରିପଟେ ଘୁରି ବୁଲୁଛି। ପୁଣି ଆମେ ସେ ଲୋକଟିକି କହିଲୁ, ଠିକ୍ ଅଛି, ଆମେ କ୍ୟାମ୍ପର ଆଖପାଖ ଜଙ୍ଗଲ ଚେକ୍ କରୁଛୁ। ତାପରେ ମୁଁ ଆଉ ଜୋ ଜଙ୍ଗଲର ଆଖପାଖ ଦେଖିଲୁ। ଠିକ୍ ସେହି ସମୟରେ ଆମକୁ ବି ସେ ହୁଇସିଲ୍ର ଆବାଜ ଶୁଭିଲା। ସେ ହୁଇସିଲ୍ ସହ ବର୍ଷା ବି ବଢ଼ିଗଲା। ସେ ହୁଇସିଲ୍ର ଆବାଜ ବହୁତ ଜୋର ଆଉ ସ୍ମୁଥ୍ ଥିଲା। ସେ ଆବାଜ ଶୁଣି ମୋ ଛାତି ଥରି ଉଠିଲା। ମୁଁ ମନେ ମନେ ଭାବୁଥାଏ, ଇଏ କିଏ ଏତେ ରାତିରେ ଜଙ୍ଗଲ ଭିତରେ ହୁଇସିଲ୍ ବଜାଉଛି? ମୁଁ ଏହା ଭାବୁଥିଲି କି ଠିକ୍ ସେହି ସମୟରେ ଆମକୁ ସେ ହୁଇସିଲ୍ର ଆବାଜ ପୁଣି ଥରେ ଶୁଭିଲା। ପୁଣି ଅଳ୍ପ ସମୟ ପରେ ଆମକୁ ଏମିତି ଲାଗିଲା କି କେହି ଜଣେ ଆମ ଆଖପାଖରେ ଅନ୍ଧାର ଭିତରେ ବହୁତ ଜୋରରେ ଇଆଡ଼େ ସିଆଡ଼େ ଦୌଡ଼ୁଛି। ସେ ଏତେ ଜୋରରେ ଦୌଡ଼ୁଥିଲା କି ଆମେ ଆମ ଫ୍ଲାସ୍ ଲାଇଟ୍ର ଲାଇଟ୍ ବି ତା ଉପରେ ପକାଇ ପାରୁନଥିଲୁ। ଏବେ ସେ ହୁଇସିଲ୍ର ଆବାଜ ଆମ ଚାରିପଟୁ ଆସୁଥିଲା। ଏମିତି ଲାଗୁଥିଲା କିଏ ଜଣେ ଆମ ଚାରିପଟେ ବହୁତ ଜୋରରେ ଘୁରି ବୁଲୁଛି ଆଉ ହୁଇସିଲ୍ ବଜାଉଛି। ଏହା ଦେଖି ଆମେ ବହୁତ ଜୋରରେ ଡରିଗଲୁ, କାରଣ ସେ ଯେତେ ଜୋରରେ ଦୌଡ଼ୁଥିଲା କୌଣସି ଜନ୍ତୁ କେବେ ଏତେ ସ୍ପିଡ଼ ଦୌଡ଼ି ପାରିବନି। ତ 5 ମିନିଟ୍ ପର୍ଯ୍ୟନ୍ତ ଏହା ସବୁ ଚାଲିଲା। ତାପରେ ହଠାତ୍ ସେ ଆବାଜ ବନ୍ଦ ହେଇଗଲା। ପୁଣି ସେ ଆବାଜ ବନ୍ଦ ହେବା ପରେ ଜୋ ମୋ ପାଖକୁ ଆସି ଧୀରେ କରି କହିଲା, କାଲ୍, ଆଗ ଗଛରେ କେହି ଜଣେ ଅଛି। ଜୋର ଏଇ କଥାରେ ମୁଁ ମୋ ଫ୍ଲାସ୍ ଲାଇଟ୍ ସେ ଗଛକୁ ମାରିଲି। ପୁଣି ମୁଁ
ଆଉ ଜୋ ଫ୍ଲାସ୍ ଲାଇଟ୍ର ଲାଇଟ୍ରେ ସେ ଅଜବ ଜୀବଟିକୁ ଦେଖିଲୁ। ପୁଣି ଲାଇଟ୍ ପଡ଼ିବା କ୍ଷଣି ସେ ଗଛରୁ ଡିଆଁ ମାରି ପଳେଇଲା। ସେ ଗଛରୁ ଏତେ ବାଟ ଡିଆଁ ମାରିଥିଲା କି କେଉଁ ଜୀବ ଏତେ ବାଟ ଡିଆଁ ହିଁ ମାରିପାରିବନି। ମୁଁ ସେଇ ଜୀବଟିକୁ ମଣିଷ ସହ ଏଇଥିପାଇଁ ତୁଳନା କରୁଛି କି କାହିଁକିନା ସେ ଦେଖିବାକୁ ଅଳ୍ପ ଅଳ୍ପ ମଣିଷ ପରି ଥିଲା, କିନ୍ତୁ ସେ କେଉଁ ମଣିଷ ତ ବିଲକୁଲ ନଥିଲା। କାହିଁକିନା ତା ଚମଡ଼ା ପୁରା ଧଳା ଥିଲା, ତା ଦେହରେ ଗୋଟେ ବି କପଡ଼ା ନଥିଲା, କିନ୍ତୁ ତା ଗୋଡ଼ ମଣିଷ ପରି ଥିଲା, ତା ହାତ ପଶୁଙ୍କ ପରି ପଞ୍ଝାବାଲା ଥିଲା, ଆଉ ତା ବେକ ବହୁତ ଲମ୍ବା ଥିଲା। ତା ମୁହଁରେ ଧାର ଧାର ଦାନ୍ତ ଭର୍ତ୍ତି ଥିଲା, ଆଉ ସବୁଠୁ ଡରିବା କଥା ତା ଆଖି ଜାଗାରେ ଦୁଇଟି କଳା ଗାତ ଥିଲା। ଛାଡ଼, ସେ ଅଜବ ଜିନିଷଟିକୁ ଦେଖି ମୁଁ ଆଉ ଜୋ ଆମ ପିସ୍ତଲ କାଢ଼ିଦେଲୁ ଆଉ ସେ କ୍ୟାମ୍ପରକୁ ନେଇ ଜଲ୍ଦି ଆମ ଅଫିସ୍ ପଳେଇ ଆସିଲୁ। ଆମେ କ୍ୟାମ୍ପର ଜଣକୁ କହିଲୁ, ଜଙ୍ଗଲରେ ବହୁତ ବିପଦ ଅଛି, ଆଜି ତମେ ଏଠି ଆମ ସହ ଅଫିସରେ ଶୋଇପଡ଼, କାଲି ତମ କ୍ୟାମ୍ପ ଜିନିଷ ନେଇ ଘରକୁ ପଳେଇବ। ଏବେ ବର୍ଷା ବି ଧୀରେ ଧୀରେ କମିବାରେ ଲାଗିଲା। ସେ ଲୋକଟି ଆମକୁ ପଚାରିଲା, ତମେ ସେଠାରେ କ'ଣ ଦେଖିଲ? କିନ୍ତୁ ଆମେ ତା ପ୍ରଶ୍ନର କୌଣସି ଉତ୍ତର ଦେଲୁନି। ମୁଁ ତ ଆଜି ଯାଏଁ ବୁଝିପାରୁନି ସେ ଜିନିଷଟି କ'ଣ ଥିଲା ଆଉ ସେ ପାର୍କରେ କ'ଣ କରୁଥିଲା। ଏହି ଇନସିଡେଣ୍ଟ ପରେ ବି ସେ ଜନ୍ତୁକୁ ପାର୍କରେ ଦେଖିବାର ବହୁତ ରିପୋର୍ଟ ଆମକୁ ମିଳିସାରିଛି। ତ ଇଏ ଥିଲା ଆମେରିକା ଫରେଷ୍ଟ ରେଞ୍ଜର ସହ ଘଟିଥିବା ଏକ ସତ କାହାଣୀ। ଏବେ ମୁଁ ତୁମମାନଙ୍କୁ କିଛି କଥା କହିବି। ମୋତେ ଲାଗୁଛି ଆପଣମାନଙ୍କୁ ଏ କଥା ଗୁଡ଼ିକ ଜାଣିବା ଉଚିତ। ତ କଲ୍ ନାମକ ବ୍ୟକ୍ତି ଯେଉଁ ଶୈତାନକୁ ଦେଖିଥିଲେ ତାର ହୁଲିଆ ରେକ୍ ନାମକ ଏକ କ୍ରିପ୍ଟେଡ୍ କ୍ରିଏଚର ସହିତ ବହୁତ ମିଶୁଛି। ଆପଣମାନେ ଯଦି କମେଣ୍ଟ କରିବେ ମୁଁ ରେକ୍ ଉପରେ ବି ଆଗକୁ ଏକ ଭିଡ଼ିଓ ବନେଇବି। ତ ଇଏ ଥିଲା ଆଜିର ଷ୍ଟୋରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।